ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁଠି ବିରାଜିତ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି। ପୂର୍ବ ଓଡ଼ିଶାର ବଙ୍ଗୋପସାଗର କୂଳରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ଓ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମନ୍ଦିର। କଳିଯୁଗରେ ପତିତ ଜନଙ୍କ ଉଦ୍ଧାର ନିମିତ୍ତ ରତ୍ନ ସିଂହାସନରେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଓ ଅଲିଅଳି ଭଉଣୀ ସୁଭଦ୍ରାଙ୍କ ସହିତ ଭୁଜ ମେଲାଇ ବସିଛନ୍ତି ମହାବାହୁ। ଅପଲୋକ ନୟନରେ ଚିର ଜାଗ୍ରତ ହୋଇ ଚାହିଁ ରହିଛନ୍ତି ନିଜର ଭକ୍ତମାନଙ୍କୁ। ଜାତି ଅଜାତିର ଭେଦଭାବକୁ ଦୂର କରିବା ନିମନ୍ତେ ବର୍ଷରେ ଥରେ ଶ୍ରୀମନ୍ଦିରର ଗର୍ଭଗୃହରୁ ବାହାରି ମହାପ୍ରଭୁ ଭାଇ ଭଉଣୀଙ୍କ ସହ ତିନି ରଥରେ ତାଙ୍କ ଭକ୍ତଙ୍କ ଗହଣରେ ବୁଲିଯାଆନ୍ତି ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ। ରଥପଥ ହୋଇଉଠେ ଜଗନ୍ନାଥମୟ। ଘଣ୍ଟ, ଘଣ୍ଟା, ଝାଞ୍ଜ, ମୃଦଙ୍ଗ, ହରିବୋଲ ଓ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୁଏ ବଡ଼ଦାଣ୍ଡ। ସମସ୍ତ ଭକ୍ତମାନଙ୍କ ମଧ୍ୟରେ ମହାପ୍ରଭୁଙ୍କୁ ଦେଖିବାର ଆବେଗ ଏକ ଅଦ୍ଭୁତପୂର୍ବ ଅନୁଭୂତି ସୃଷ୍ଟି କରେ। କାଳିଆ ସାଆନ୍ତଙ୍କୁ ରଥ ଉପରେ ଦେଖି ଭକ୍ତର ଆଖିରୁ ଝରିଯାଏ ଆନନ୍ଦାଶ୍ରୁ ଓ ଭକ୍ତିରେ ସେ ଗାଇ ଉଠେ, "ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ"। କିନ୍ତୁ ଆପଣମାନେ ଜାଣିଛନ୍ତି କି ରଥଯାତ୍ରା କେବେ, କିପରି ଓ କାହିଁକି ପାଳନ କରାଯାଏ? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମ୍ପର୍କରେ କିଛି ସତ୍ୟ ଘଟଣା ବିଷୟରେ ଜାଣନ୍ତୁ। ପ୍ରାଚୀନ କିମ୍ବଦନ୍ତୀ ରହିଛି ଯେ ଦେବସ୍ନାନ ପୂର୍ଣ୍ଣିମା ଦିନ ତିନି ଠାକୁର 108 କଳସ ଜଳରେ ସ୍ନାନ କରିଥାନ୍ତି ଏବଂ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ପର୍ଯ୍ୟନ୍ତ ଅଣସର ଗୃହରେ ରହିଥାନ୍ତି। ସୁସ୍ଥ ହେବା ପରେ ନବଯୌବନ ଦର୍ଶନ ଦେଇ ସମଗ୍ର ବିଶ୍ୱବାସୀଙ୍କୁ କୋଟି ଆନନ୍ଦ ପ୍ରଦାନ କରିଥାନ୍ତି। ତା ସହିତ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ନିଜ ଭାଇ ଭଉଣୀଙ୍କ ସହ ତିନି ରଥରେ ବସି ମନ୍ଦିରଠାରୁ 3 କିଲୋମିଟର ଦୂରରେ ଥିବା ମାଉସୀ ମାଙ୍କ ମନ୍ଦିରକୁ ବୁଲିବା ପାଇଁ ଯାଆନ୍ତି। ଯଦିଓ ରଥଯାତ୍ରା ବିଷୟରେ ଅନେକ କାହାଣୀ ରହିଛି, ଗୋଟିଏରେ କୁହାଯାଇଛି ଯେ କଂସ ସହ ଲଢ଼େଇ କରିବା ପାଇଁ ଭଗବାନ କୃଷ୍ଣ ଓ ବଳରାମ ମଥୁରାକୁ ଯାତ୍ରା କରୁଥିବା ସମୟରେ ବାଟରେ ନିଜ ମାଉସୀ ଘରେ ବିଶ୍ରାମ ନେବା ପାଇଁ ଅଟକି ଯାଇଥିଲେ ଏବଂ ସେଠାରେ ନିଜ ମାଉସୀଙ୍କ ଦ୍ୱାରା ପ୍ରସ୍ତୁତ ପୋଡ଼ପିଠା ବି ଖାଇଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ରଥଯାତ୍ରା ହେଉଥିବା ଶୋଭାଯାତ୍ରାର ପଥ ଅଟେ ଏବଂ ସେହିଦିନଠାରୁ ରଥଯାତ୍ରା ପାଳନ କରାଯାଏ। ଗଜପତି ମହାରାଜଙ୍କ ଛେରା ପହଁରା ପରେ ସେବାୟତଙ୍କ ଦ୍ୱାରା ପହଣ୍ଡିରେ ଝୁଲି ଝୁଲି ରଥକୁ ଆସିଥାନ୍ତି ଚତୁର୍ଦ୍ଧା ମୂର୍ତ୍ତି। ରଥତ୍ରୟରେ ଦଉଡ଼ି ସଂଲଗ୍ନ କରାଯାଇ ଉପସ୍ଥିତ ଜନତା ମହାଭକ୍ତି ସହ ରଥଗୁଡ଼ିକୁ ବଡ଼ ଦେଉଳରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନିଅନ୍ତି। ପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥରେ ବିରାଜମାନ କରନ୍ତି। ମଝିରେ ଦୁଇ ଭାଇଙ୍କ ସୁରକ୍ଷା ବଳୟ ଭିତରେ ଦେବଦଳନ ରଥରେ ବସିଥାନ୍ତି ଭଉଣୀ ସୁଭଦ୍ରା। ଶେଷରେ ଥାଆନ୍ତି ଭାବର ଠାକୁର, ଜଗତର ଠାକୁର ଜଗନ୍ନାଥ, ଯିଏକି ନନ୍ଦିଘୋଷ ରଥରେ ଆବିର୍ଭାବ କରିଥାନ୍ତି। ଦୀର୍ଘ 9 ଦିନ ଧରି ଗୁଣ୍ଡିଚା ମନ୍ଦିରରେ ରହିବା ପରେ ତିନି ଠାକୁର ଦଶମୀ ଦିନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହାକୁ ବାହୁଡ଼ା ଦଶମୀ କୁହାଯାଏ ବା ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ଭକ୍ତମାନେ ରଥତ୍ରୟକୁ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ପାଖକୁ ଆଣନ୍ତି। ତା ପରଦିନ ଅର୍ଥାତ୍ ଏକାଦଶୀରେ ସୁନାବେଶ ହୁଏ। ତିନି ଠାକୁରଙ୍କୁ ମହଣ ମହଣ ସୁନାରେ ମଣ୍ଡିତ କରାଯାଏ। ଏହାପରେ ଦ୍ୱାଦଶୀ ଦିନ ରଥ ଉପରେ ଅଧରପଣା ନୀତି କରାଯାଏ। ଶେଷରେ ମହାଲକ୍ଷ୍ମୀ ରୋଷ କରି ରଥ ଭାଙ୍ଗନ୍ତି। ପରେ ତିନି ଠାକୁର ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଏହା ଥିଲା ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।